ଦର୍ଶକ ବନ୍ଧୁ, ଜାତୀୟ ମତ୍ସ୍ୟଜୀବୀ ଡିଜିଟାଲ ପ୍ଲାଟଫର୍ମରେ ଆପଣମାନେ କେମିତି ନାମ ପଞ୍ଜୀକରଣ କରିବେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କିପରି ପ୍ରସ୍ତୁତ କରାଯାଉଛି, ଟୋଟାଲ ପୁରା ଫୁଲ୍ ପ୍ରୋସେସିଂ ଆପଣମାନଙ୍କ ପାଇଁ ମୁଁ ଉପସ୍ଥାପନ କରୁଛି। ଦେଖିବେ ଦର୍ଶକ ବନ୍ଧୁ, ଏହି ଜାତୀୟ ମତ୍ସ୍ୟଜୀବୀ ଡିଜିଟାଲ ପ୍ଲାଟଫର୍ମ, ଆପଣମାନେ ଏଥିରେ ସବୁ ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ଏହି ଯୋଜନାରେ ସବୁ ବିଭିନ୍ନ ବିଭିନ୍ନ ସୁବିଧା ସୁଯୋଗ ଆପଣମାନେ ହାତେଇ ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ଯୋଜନାରେ କିଏ କିଏ ଭାଗ ନେବେ, ଆପଣମାନେ ଜାଣି ରଖିବା ଦରକାର। ଏଥିରେ ସେମିତି କୌଣସି ସବୁ ବର୍ଗର ଲୋକମାନେ ହିଁ ଏଥିରେ ପକାଇ ପାରିବେ। ତେଣୁକରି ଏଥିରେ କୌଣସି ଅସୁବିଧା ନାହିଁ। ଆପଣମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ଆପଣଙ୍କ ଘରେ ବସି ମୋବାଇଲରେ ହେଉ ଏହାକୁ ନିଜେ ଆବେଦନ କରିପାରିବେ। ଏହା କିପରି ଆବେଦନ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟୋଟାଲି ଏ ଟୁ ଜେଡ଼୍ ଆଗେ ବତାଇବି। ଆପଣମାନେ ଏହି ଅନ୍ତର୍ଭୁକ୍ତ ହେବା ପାଇଁ ଆପଣମାନଙ୍କ ପାଖରେ ଆବଶ୍ୟକ ଡକୁମେଣ୍ଟ ଥିବା ଦରକାର। ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ହୋଇଥିବା ଦରକାର ଜଡ଼ିତ, ଆଉ ବ୍ୟାଙ୍କ ଖାତା। ଠିକ୍ ଅଛି। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ତୁରନ୍ତ ଯାଇକିରି ଜନସେବା କେନ୍ଦ୍ରରେ ମୋବାଇଲ ନମ୍ବର ଲିଙ୍କ କରାଇ ନିଅନ୍ତୁ। ତାପରେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତା, ଏଇ ଦୁଇଟା ଖାତା ଟିକେ ଆଣିକିରି ଆପଣମାନେ ଏହି ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଏହି ଫର୍ମ ପକାଇ ପାରିବେ। ଠିକ୍ ଅଛି। ଏଥିରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ହେବେ ନା, ଏହି ଯୋଜନାରେ ନଦୀ ଓ ସମୁଦ୍ର ମତ୍ସ୍ୟଜୀବୀ, ମାଛ ବ୍ୟବସାୟୀ, ମାଛ ଗୋଦାମ ମାଲିକ ଏବଂ ମାଛ ପ୍ରୋସେସିଂ ପ୍ରକଳ୍ପ ଜଡ଼ିତ ବ୍ୟକ୍ତି ଆବେଦନ କରିପାରିବେ। ଠିକ୍ ଅଛି। ଏହି ଜାତୀୟ ମତ୍ସ୍ୟଜୀବୀ ଡିଜିଟାଲ ପ୍ଲାଟଫର୍ମରେ ସବୁ ବର୍ଗର ଲୋକମାନେ ପକାଇ ପାରିବେ। କିଛି ଅସୁବିଧା ନାହିଁ, କାହାକୁ ମନା ନାହିଁ। ସବୁ ବର୍ଗର ହେବେ। ଖାଲି ମନେ ଭାବିଲେ ଯେଉଁମାନେ ମାଛ ଚାଷ କରନ୍ତି, ସେଇମାନେ ହିଁ ପକାଇ ପାରିବେ, ସେମିତି ମାନେ ନାହିଁ। ଏଠାରେ ସମସ୍ତେ ପକାଇ ପାରିବେ। ଆଉ ଏଇଥିରେ ସମସ୍ତେ ଫାଇଦା ନେବା ପାଇଁ ଆପଣମାନେ ତୁରନ୍ତ ଜନସେବା କେନ୍ଦ୍ରକୁ ଆସି ପକାଇ ନିଅନ୍ତୁ, ଫର୍ମ ପକାଇ ନିଅନ୍ତୁ। ଆଉ ଲାଷ୍ଟକୁ ଗୋଟିଏ ମୁଁ ଦେଖାଉଛି, ଏଠି ଗୋଟିଏ ସାର୍ଟିଫିକେଟ୍, ଏହିପରି ସାର୍ଟିଫିକେଟ୍ ଜେନେରେଟ୍ ହେବ। ଏଇ ସାର୍ଟିଫିକେଟ୍ ଆପଣ ପ୍ରିଣ୍ଟ କରିକି ଆପଣଙ୍କ ପାଖରେ ରଖନ୍ତୁ। ଠିକ୍ ଅଛି। ଯେତେବେଳେ ଭବିଷ୍ୟତରେ ଦରକାର ହେବ, ଲୋନ୍ ଫୋନ୍ ସୁବିଧାରେ ଆପଣମାନେ ସେ ସାର୍ଟିଫିକେଟ୍ ଲଗାଇ ପାରିବେ। ଠିକ୍ ଅଛି। ଆବଶ୍ୟକ ଡକୁମେଣ୍ଟ ମୁଁ ବୁଝେଇଦେଲି ଥରେ। ଆଧାର କାର୍ଡ଼, ମୋବାଇଲ ନମ୍ବର, ବ୍ୟାଙ୍କ ଖାତା, ଏଇ ଦୁଇଟାକ ନେଇକରି ଆପଣମାନେ ଯାଇକି ପହଞ୍ଚାଇବେ। ଆଉ ଏଥିରେ କ'ଣ କ'ଣ ବେନିଫିଟ୍ ପାଇବେ, ଆପଣମାନେ ଦେଖିବେ। ଏନ୍ଏଫ୍ଡିଏଫ୍ରେ ପଞ୍ଜୀକରଣ ଫାଷ୍ଟ କରିବା, ସେଥିରେ କ'ଣ କ'ଣ ସୁବିଧା ଅଛି ନା, ଋଣର ସୁବିଧା, ମତ୍ସ୍ୟ ସମବାୟର ସମିତିକୁ ସୁଦୃଢ଼ କରିବା, ଜଳଚର ଚାଷ ବୀମା ଆଉ ପ୍ରଦର୍ଶନ ଅନୁଦାନ କରିବେ, ଆଉ ସନ୍ଧାନ ଯୋଗ୍ୟତା ଆଉ ପ୍ରଶିକ୍ଷଣ ଏବଂ କ୍ଷମତା ନିର୍ମାଣ। ଏଥି ବିଭିନ୍ନ ପ୍ରକାର ସବୁ ଯୋଜନାମାନ ଆପଣମାନେ ଏଠାରେ ବହୁତ ଲାଭ ପାଇବେ। ଆଉ ବେଶୀ କରି ଏହି ଯୋଜନା ନଦୀ ଓ ସମୁଦ୍ର ମତ୍ସ୍ୟଜୀବୀ, ମାଛ ବ୍ୟବସାୟୀ, ମାଛ ଗୋଦାମ ମାଲିକ ଏବଂ ମାଛ ପ୍ରୋସେସିଂ ପ୍ରକଳ୍ପ ଜଡ଼ିତ ବ୍ୟକ୍ତି ଆବେଦନ କରିପାରିବେ। ଠିକ୍ ଅଛି। ମୁଁ କେମିତି ହେବ ଏ ଆବେଦନ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଟୋଟାଲ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇଯାଉଛି। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଟୋଟାଲ୍ ପ୍ରିୟ ଯୋଡ଼ାକ ଦେଖି ନିଅନ୍ତୁ ଏବଂ ଟୋଟାଲ୍ ଉପରେ ସ୍କିପ୍ କରନ୍ତୁନି, ଯାହାକି ଆପଣ ବୁଝିପାରିବେନି, ଯାହାଫଳରେ ଆପଣଙ୍କର ଅସୁବିଧା ହେବ। ତେଣୁକରି ଆପଣମାନେ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଉପସ୍ଥାପନ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି। ଆପଣମାନେ ଏବେ ଦେଖିନିଅନ୍ତୁ। ମୁଁ ଏବେ ମୋର ସେଇ ୱେବ୍ ପେଜ୍କୁ ନେଇଯାଉଛି। ଅଲରେଡ଼ି ୱେବ୍ ପେଜ୍ରେ ଖୋଲିଯାଇଛି। ସେଥିରେ ଲଗ୍ଇନ୍ ଅପସନ୍କୁ ଆମେ କ୍ଲିକ୍ କରିବା। ସେ ଲଗ୍ଇନ୍ ଭିଏଲ୍ଏ ଲଗ୍ଇନ୍କି ଆମେ କ୍ଲିକ୍ କରିବା। ତାପରେ ନେକ୍ସଟ ବଟନ୍। ତାପରେ ସିଏସ୍ସିର ଲଗ୍ଇନ୍ ପାସୱାର୍ଡ଼ ଦେଇ ଆମେ ତାକୁ ଓପନ୍ କରିନେବା। ଏବେ ଖୋଲିଗଲା, ଆମର ସିଏସ୍ସିର ଲଗ୍ଇନ୍ ଖୋଲିଗଲା। ତାପରେ ଏଠି ଯେଉଁ ଦେଖାଯାଉଛି ତଳେ ଅପସନ୍ଟି, ଆପ୍ଲାଏ ଫର୍ ରେଜିଷ୍ଟ୍ରେସନରେ ଆମେ କ୍ଲିକ୍ କରିନେବା। ଏହିପରି ଗୋଟେ ବକ୍ସଟା ଓପନ୍ ହେବ। ଏଇ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନରେ ଆପଣମାନେ ଏଇ ପ୍ରଥମେ ନମ୍ବର, ମୋବାଇଲ ନମ୍ବର ଦେବେ। ତାପରେ ଏଠି କ୍ୟାପଚା କାର୍ଡ଼ ମାରିବେ ତଳେ। ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ମୋବାଇଲକୁ ଯାଇଥିବା ଓଟିପିକି ଏଠି ଏଣ୍ଟର କରିନେବେ। ତାପରେ ଭ୍ୟାଲିଡେଟ୍ ଗୋ ଉପରେ କ୍ଲିକ୍ କରିନେବେ। ତାପରେ ଏହିପରି ଅପସନ୍ ଆସିବ, ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନ। ତେଣୁକରି ଆପଣମାନେ ଏଇଠାରେ ଏଇ ବକ୍ସରେ ଆଧାର ନମ୍ବର ଏଣ୍ଟର କରିବେ ଆଉ ଏଇ ଓଟିପି ମାଧ୍ୟମରେ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଉ କିମ୍ବା ଆଇଆର୍ସି ମାଧ୍ୟମରେ ହେଉ, ଆପଣ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ତେଣୁକରି ମୁଁ ଏବେ ଆଧାର କାର୍ଡ଼ ଟାଇପ୍ କରିନେବି ଆଉ ଓଟିପି ମାଧ୍ୟମରେ ତାଙ୍କର କରିନେଉଛି। ଠିକ୍ ଅଛି। ମୁଁ ଏବେ ଆଧାର କାର୍ଡ଼ ଏଣ୍ଟର କରିନେଇଯାଉଛି। ଏବେ ଆଧାର ଏଣ୍ଟର କରି ନେଇସାରି ଏବେ ତଳେ ଥିବା ଟିକ୍ ଚିହ୍ନ ମାରି ନେବା। ଓଟିପି ମାଧ୍ୟମରେ କରୁଛି, ତେଣୁକରି ମାରି ଟିକ୍ ଚିହ୍ନ ମାରି ଭ୍ୟାଲିଡେଟ୍ ଆଧାରରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଏବେ ଆଧାର ସହ ଯେଉଁ ମୋବାଇଲରେ ଲିଙ୍କ ଥିବ, ସେ ମୋବାଇଲକି ଓଟିପି ଯିବ। ତେଣୁକରି ମୁଁ ଏବେ ମୋର ମୋବାଇଲରେ ଓଟିପି ଯାଇଥିବା ନମ୍ବରକୁ ମୁଁ ଏଣ୍ଟର କରି ନେଇଯାଉଛି। ଏଇ ଭ୍ୟାଲିଡେଟ୍ ତାଙ୍କର କ୍ୱାଲିଫିକେସନ୍ ଆମେ ଏଠି ଏଣ୍ଟର କରିନେବା। ତାପରେ ତାଙ୍କର ଏଇ ଅପସନ୍ଟି, ୟୁଏନ୍ ନମ୍ବରଟା ନ ଲେଖି ନ ଲେଖିଲେ ବି ଚଳିବ, କିଛି ଦରକାର ନାହିଁ। ତାପରେ ଏଇଠି ତଳେ ଅଛି ଅପସନ୍ଟି, are you ଦିବ୍ୟାଙ୍ଗ? ଦିବ୍ୟାଙ୍ଗ, ସେ ଭିନ୍ନକ୍ଷମ ଅଛନ୍ତି କି ନାହିଁ, ହଁ କି ନା ମାରିବ। ଠିକ୍ ଅଛି, ମୁଁ ଏବେ ତାଙ୍କର ଡିଟେଲ୍ସଟା ମୁଁ ଏବେ ଭରି ନେବି, ତାଙ୍କ ମୋବାଇଲ ନମ୍ବର, ଆଧାର ନମ୍ବର ଆଉ ନାଁ। ତାପରେ ଆସିଗଲା your permanent address. ଏଠି ଆଡ୍ରେସ୍ ଆଗରୁ ଅଟୋମେଟିକ୍ ଆଧାର ଦ୍ୱାରା ହେଇଥିବ, ନଚେତ ଯଦି ବ୍ଲାଙ୍କ ଥାଏ, ଆପଣ ତାକୁ ଫିଲ୍ଅପ୍ କରିନେବେ। ଯେଉଁ ଗୁଡ଼ିକ ରେଡ଼୍ ଷ୍ଟାର୍ ଅଛି, ସେଗୁଡ଼ିକ କମ୍ପଲସରି, ବାଧ୍ୟତାମୂଳକ। ତେଣୁକରି ଆପଣମାନେ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ ଯାହାହେଲେ ବି। ତେଣୁକରି ମୁଁ ଏବେ ତାଙ୍କ ଗାଁ ନାଁ ଅଛି, ଏବେ ତାକୁ ଫିଲ୍ଅପ୍ କରିନେଇ ହେଉଛି। ଲୋକାଲିଟି ଆଉ ଲୋକାଲିଟି, ତାପରେ ବ୍ଲକ, ତାପରେ ଡିଷ୍ଟ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ଏମିତି ଆପଣମାନେ ତାକୁ ଫିଲ୍ଅପ୍ କରି ନେବେ ଟୋଟାଲ୍ ଦେଖି। ତାପରେ ତାଙ୍କର ତ ପରମାନେଣ୍ଟ ଆଡ୍ରେସ୍ ଅଛି। ପରମାନେଣ୍ଟ ଆଡ୍ରେସ୍ରେ ଆପଣମାନେ ଯଦି ସେ ଥାଏ, ସେ ଟିକ୍ ଚିହ୍ନ ମାରିଦେବେ। ଠିକ୍ ଅଛି। ତାପରେ ସେ ଯାହା ଉପରେ ଅଛି, ସେ ହିଁ ରହିଲା। ତାପରେ ଆମେ ସେଭ୍ ଆଣ୍ଡରେ ନେକ୍ସଟରେ ଯିବା। ତାପରେ ଆସିଲା your professional details. ସେ କ'ଣ କରୁଛନ୍ତି, ତାଙ୍କର ଅକୁପେସନ୍ କ'ଣ ଅଛି, ତାକୁ ଆମେ ସଠିକ୍ ଭାବେ ଫିଲ୍ଅପ୍ କରିବା। ଦେଖିବା ତାଙ୍କର କେଉଁ କେଉଁ ଅପସନ୍ ଅଛି, ତାକୁ ମିଳାଇ ନେବା। ଯେଉଁ ଅପସନ୍ ଥାଏ, ତାକୁ ଆମେ କ୍ଲିକ୍ କରିନେବା। ଠିକ୍ ଅଛି, ମୁଁ ମୋର ଯାହା ଅଛି, ମୁଁ ତାକୁ କ୍ଲିକ୍ କରିନେଉଛି। ଆପଣମାନେ ତାକୁ ବୁଝିକିରି କ୍ଲିକ୍ କରିନେବେ। ସେ କେଉଁଠି ନିୟୋଜିତ ଅଛନ୍ତି, ତାଙ୍କର ଲେଖା ଅଛି ମେରାଇନ୍ ଫିସିଂ, ଆଉ ଗୋଟେ ଅଛି ଇନଲ୍ୟାଣ୍ଡ ଫିସିଂ। ଇନଲ୍ୟାଣ୍ଡ ହେଉଛି ନଦୀ ଭିତର, ଆଉ ହେଉଛି ମେରାଇନ୍ ହେଉଛି ସାମୁଦ୍ରିକ। ତେଣୁକରି ଆପଣମାନେ ତା ଭିତରୁ ଦୁଇଟି ଯେକୌଣସି ଚୁଜ୍ କରିନେବେ। ସେ ତାପରେ ପୁଣି କେମିତି କାମ କରନ୍ତି, ତାଙ୍କର ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍, ଟୋଟାଲ୍ ଉପରେ ଆମେ ଏଠି ଲେଖିନେବା। ତାଙ୍କର କାର୍ଯ୍ୟକଳାପ ହେଉଛି ଫୁଲ୍ ଟାଇମ୍, ତାଙ୍କ ଫୁଲ୍ ଟାଇମ୍ ଲେଖିଦେଲି। ଆଉ ଯାହାର ପାର୍ଟ ଟାଇମ୍ ଅଛି, ସେଠି ପାର୍ଟ ଟାଇମ୍ ଲେଖିପାରିବେ। ତାପରେ ସେ ଏଇ ଦୁଇଟାକ ନ ଲେଖିଲେ ଚଳିବ, କିଛି ନାହିଁ। ତ ସେଭ୍ ଆଣ୍ଡ ନେକ୍ସଟକୁ ଆମେ ପଳେଇବା। ତାପରେ ଆସିଲା ବ୍ୟାଙ୍କ ଡିଟେଲ୍ସ। ଏଠି ତାଙ୍କର ଆକାଉଣ୍ଟରେ ଯେଉଁ ନାଁ ଅଛି, ସେ ନାଁଟାକୁ ଆମେ ଏଣ୍ଟର କରିନେବା। ଆଉ ତଳେ ଅଛି ବ୍ୟାଙ୍କ ନାଁ, ଆଉ ଆଇଏଫ୍ଏସସି କୋଡ଼୍, ଆଉ ଆକାଉଣ୍ଟ ନମ୍ବର, ଆଉ ତାଙ୍କର ସେକେଣ୍ଡ ବାର ଆକାଉଣ୍ଟ ନମ୍ବର ଦେଇକିରି ତାକୁ ସବମିଟ୍ କରିବା। ମୁଁ ଏବେ ଲେଖି ନେଇଯାଉଛି। ଭେରିଫାଏ ଉପରେ କ୍ଲିକ୍ କରିନେଲି, ଆଧାର ନମ୍ବର ଏଣ୍ଟର କରି। ତେଣୁକରି ଦେଖିବେ, ଏଠି ରେଡ଼୍ ସିମ୍ବଲ୍ ରହିଲା। ତେଣୁକରି ଆପଣଙ୍କର କୌଣସି ଅସୁବିଧା ନାହିଁ। କୌଣସି ମ୍ୟାଚ୍ ହେଉନି ବୋଲି ଆପଣ ଭାବିନେବେନି, କିନ୍ତୁ ସଠିକ୍ ଭାବରେ ନମ୍ବରଟା ଦେଇଥିବେ। ତାପରେ ଆମେ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବା। ସବମିଟ୍ ଅପସନ୍ରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଏହିପରି ଗୋଟିଏ କଂଗ୍ରାଚୁଲେସନ୍ ଜେନେରେଟ୍ ହେବ। ଏଇ ଜେନେରେଟ୍ ହେଲା ପରେ ତଳେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଅଛି, ତାକୁ କ୍ଲିକ୍ କରିନେବା। ଏଇ କ୍ଲିକ୍ କରିବା ଫଳରେ ଆମେ ଗୋଟିଏ ସାର୍ଟିଫିକେଟ୍ ଅଟୋମେଟିକ୍ ଜେନେରେଟ୍ ହେଇଯିବ। ଏହି ସାର୍ଟିଫିକେଟ୍କୁ ଆମେ ସେଭ୍ କିମ୍ବା ପ୍ରିଣ୍ଟ ମାରିକିରି ରଖିପାରିବା କିମ୍ବା ତାଙ୍କୁ ପ୍ରିଣ୍ଟ କରି ଦେଇଦେବା। ଠିକ୍ ଅଛି। ଆପଣ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ ମତାମତ ସହ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଗୋଟିଏ ଲାଇକ୍ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।